ବୋଧ ହୁଏ କଂଗ୍ରେସ ଦଳର ବିସ୍ମରଣ ଘଟୁଛି, ବିଜୁ ଜନତା ଦଳ ସମାଲୋଚିତ ମଧ୍ୟ ହେଇଛି। ସରକାରରେ ଥାଇକି ଆମେ ରାଜରାସ୍ତାରେ ବସୁଥିଲୁ ଏବଂ ରାଜଭବନ ସମ୍ମୁଖରେ ଧାରଣା ଦେଉଥିଲୁ। ବିଭିନ୍ନ ସମୟରେ ଏ ସଂକ୍ରାନ୍ତରେ ଆମେ ପ୍ରତିବାଦ ଜାରି ରଖି ଆସିଛୁ ଏବଂ ଯେତେ ପ୍ରତିବାଦ ଆମେ କରିଛୁ କଂଗ୍ରେସ ଦଳ ତା'ର ହିସାବ ମନେ ପକାଇବା ଉଚିତ। ଏବଂ ଏଥିରେ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଏ ନୀତି ସଂକ୍ରାନ୍ତରେ ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିଛନ୍ତି। କାରଣ ଯେଉଁ ସେସ୍ଟି କେନ୍ଦ୍ର ସରକାର ନେଉଛି ସେ ସେସ୍ର ପରିବର୍ତ୍ତନ ନ ଘଟିଲେ ଆମେ ଉପରେ ଦର ବଢ଼ଉଥିବେ ଏବଂ ଦୋଷ ରାଜ୍ୟ ସରକାରମାନଙ୍କୁ ଦେଉଥିବେ। ଆମେ ଭାଟ ଯେଉଁ ନେଉଛୁ ଯେତିକି ଏବଂ ସେଣ୍ଟ୍ରାଲ ସେସ୍ ସେମାନେ ଯେଉଁଭଳି ଭାବରେ ନେଉଛନ୍ତି ତାକୁ ତୁଳନା କରିବା ଦରକାର। ଏବଂ ଏଇ ଯେଉଁ ସ୍ଥିତି ହେଇଛି ଏ ସ୍ଥିତିରେ କେନ୍ଦ୍ର ସରକାର ଜାଣିବା ଦରକାର ଏଇ ଯେଉଁ ଫୁଏଲର ଦର ବଢ଼ିଲେ ତା ଦରଦାମକୁ ପ୍ରଭାବିତ କରିବ। ସାର୍ ବିଜେପି କିନ୍ତୁ କହୁଛି ଯେ ଆପଣ ଟ୍ୟାକ୍ସ ସେଇ ସମାନ କଥା, ପୁରୁଣା କଥା, ଯେ ରାଜ୍ୟ ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି ସେଇଟା ଛାଡ଼ କଲେ ରେଟ୍ କମନ୍ତା, ତେଣୁ ସେମାନେ ଦୃଷ୍ଟି ଦେଉନାହାନ୍ତି ନା, ରାଜ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି, ଚାହୁଁନାହାନ୍ତି ରେଟ୍ କମୁ ବୋଲି। ତା'ର ହିସାବ ନିକାଶ ହେବା ଦରକାର। କେନ୍ଦ୍ର ସରକାର ଯେଉଁ ସେସ୍ ନେଉଛନ୍ତି ସେ ସେସ୍ର କେତେ ନେଉଛନ୍ତି ଏବଂ ରାଜ୍ୟ ସରକାର ଭ୍ୟାଟ ଅନ୍ୟାନ୍ୟ ଦରରେ ଅନ୍ୟାନ୍ୟ ଟିକସରେ କେତେ ନେଉଛନ୍ତି ତା'ର ହିସାବ ହେଲେ କେନ୍ଦ୍ର ସରକାର ତା'ର ଜବାବ ପାଇଛି। ସାର୍ ବର୍ତ୍ତମାନ ଆପଣ ଯଦି ଦେଖିବେ କୋଭିଡ଼କୁ ମୁକାବିଲା ଆପଣ ନମ୍ବର ୱାନ୍ ଏବଂ ପ୍ରଶଂସିତ ହେଉଛନ୍ତି ସାରା ବିଶ୍ୱରେ, ସାରା ଭାରତବର୍ଷରେ, ସେ ଦେଖିବେ ଟିକାକରଣ, ସେଥିରେ ବି ଆପଣ ଆଗରେ ସେରମ ଇନଷ୍ଟିଚ୍ୟୁଟ୍ ସହିତ କଥା ହେଇକି ମୁଖ୍ୟମନ୍ତ୍ରୀ ଆଗେ କଥା ହେଇଥିଲେ। କିନ୍ତୁ ବର୍ତ୍ତମାନ ବିରୋଧୀମାନେ କହୁଛନ୍ତି କେରଳ ବିହାରରେ ଯେଉଁ ମାଗଣା ଟିକାକରଣ କଥା କହିଲେ ରାଜ୍ୟ ସରକାର ହିଁ ସେ କଥା କହୁନାହାନ୍ତି, ଆମର ଲୋକମାନେ ଗରିବ ଲୋକ। ବିରୋଧୀ ଦଳ ଲାଗୁଛି ସତେ ଯେମିତି ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ଯେଉଁ ଧାରାରେ ବିଜୁ ଜନତା ଦଳ ଯାଉଛି ତାକୁ ହିଁ ଦେଖି ସେଇଥିରେ ସେ ଛିଦ୍ର ଖୋଜୁଛନ୍ତି କ'ଣ ସମାଲୋଚନା କରିବେ। କିନ୍ତୁ ଯେଉଁ ଯେଉଁ ଧାରାରେ ବିଜୁ ଜନତା ଦଳର ସରକାର ଯାଉଛି, ଯାହା ସାରା ଦେଶରେ ପ୍ରଶଂସିତ ନୁହେଁ, ସାରା ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ, ତା ବୋଧେ ଅସହ୍ୟ ହେଉଛି। ଏଇ ତ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ ସ୍ଥିତି। ଟିକା ଏବଂ ବିଶ୍ୱ ମହାମାରୀ ଭଳି ଏଭଳି ଏକ ସମସ୍ୟା ଯାହା ସାରା ପୃଥିବୀକୁ ସଂକ୍ରମିତ କରିଛି, ଯେଉଁ ସମସ୍ୟା ସେଥିରୁ ଆମେ ଉତ୍ତରିବାର, ସେଥିରୁ ଆମେ ନିଷ୍କୃତି ପାଇବାର ରାସ୍ତା ଖୋଜୁଥିଲା ବେଳେ, ରାସ୍ତା ଆପଣାଉଥିଲା ବେଳେ ବିରୋଧୀ ଦଳର ଆମେ ସହଯୋଗ ଆଶା କରୁଥିଲା। ବିରୋଧୀ ଦଳର ଏଭଳି ମନ୍ତବ୍ୟ ନିଶ୍ଚିତ ଭାବରେ ଏକ ସହଯୋଗୀ ବିରୋଧୀ ଦଳର ପରିଚୟ ଦେଉନାହିଁ।